24 ବର୍ଷ ଶାସନ କାଳରେ ନବୀନ ବାବୁ ସବକନୁ ଯଦି ସମସ୍ତଙ୍କୁ ଅଧିକା ଧୋକା ଦେଇଛନ୍ତି, ତାହେଲେ ପଛୁଆ ବର୍ଗର ଲୋକକୁ ଧୋକା ଦେଇଛନ୍ତି। ବିଶ୍ୱ ଠକରେ ଯଦି ଆପଣ ଏଇଟା କରିବେ ବୋଲେ ବବି ଦାସ ହେଉଛି ବିଶ୍ୱ ଠକ। ମୋ ନାଁ ତୁଲେଶ୍ୱର ନାୟକ, ପୂର୍ବତନ ଅଧ୍ୟକ୍ଷ ଏବଂ ଜୁନାଗଡ଼ର କଂଗ୍ରେସର ବିଧାନସଭା ପ୍ରାର୍ଥୀ 2024ର ଏବଂ ବର୍ତ୍ତମାନର ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ। ଉପନିର୍ବାଚନ ପାଇଁ ନୂଆପଡ଼ା ଚଳଚଞ୍ଚଳ। ବର୍ତ୍ତମାନ କଂଗ୍ରେସର ସ୍ଥିତି ନୂଆପଡ଼ାରେ କିଭଳି ଅଛି? ଦେଖନ୍ତୁ ଆଜ୍ଞା, କଂଗ୍ରେସ ସ୍ଥିତି ବହୁତ ମଜବୁତ ଅଛି, କାହିଁକିନା ଘାସିରାମ ମାଝୀ ଜଣେ ଆଦିବାସୀ ନେତା, ଦଳିତକୁ ଭଲ ପାଉଥିବା ନେତା, ପଛୁଆ ବର୍ଗଙ୍କୁ ଭଲ ପାଉଥିବା ନେତା। ନିଶ୍ଚିତ ଭାବରେ ଘାସିରାମ ମାଝୀଙ୍କ ପ୍ରତି ଜନସମର୍ଥନ ବିପୁଳ ମାତ୍ରାରେ ଅଛି ଏବଂ ଏହି ନିର୍ବାଚନ ଘାସିରାମ ମାଝୀ ନିଶ୍ଚିତ ଭାବରେ ଜିତିବେ। କୋଉ କୋଉ ମୁଦ୍ଦା ନେଇକି କଂଗ୍ରେସ ବାହାରିଛି ଲୋକଙ୍କ ସେବାରେ ଲାଗିବ, ଏହି ମୁଦ୍ଦା ପୂରଣ କରିବ ଲୋକଙ୍କର? ଦେଖନ୍ତୁ, କଂଗ୍ରେସର ଗୋଟିଏ ମୁଦ୍ଦା କି ବିଗତ ଦିନରେ ଯାହା ବି ନୂଆପଡ଼ା ଅଞ୍ଚଳର ବିକାଶ ହେଇଛି, କଂଗ୍ରେସ ହିଁ କରିଛି। ପଥରା ଡ୍ୟାମ୍, ଜଡ଼ାମୁଣ୍ଡା ଡ୍ୟାମ୍, ଏସବୁ କଂଗ୍ରେସର ଦେନ୍। କାହିଁକିନା ଆପଣ ଜାଣିଛନ୍ତି, 80 ଦଶକରେ ଯେତେବେଳେ କି କଳାହାଣ୍ଡି ଏବଂ ନୂଆପଡ଼ା, ଅବିଭକ୍ତ କଳାହାଣ୍ଡି ନୂଆପଡ଼ା ଜିଲ୍ଲାରେ ଶିଶୁ ବିକ୍ରି ହେଲା, ସେହି ସମୟରେ କଂଗ୍ରେସ, ରାଜୀବ ଗାନ୍ଧୀ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ସ୍ୱର୍ଗତ ରାଜୀବ ଗାନ୍ଧୀ, ଏ ଅଞ୍ଚଳ ପ୍ରତି କଂଗ୍ରେସ ଦଳ ବହୁତ ଟଙ୍କା ଦେଇଛନ୍ତି। ଜଡ଼ାମୁଣ୍ଡା ଟ୍ୟାଙ୍କ କରିଛନ୍ତି ଜଳସେଚନର ସୁବିଧା ପାଇଁ, ପଥରା ଡ୍ୟାମ୍ କରିଛନ୍ତି ଜଳସେଚନର ସୁବିଧା ପାଇଁ। ସେମାନେ କରିବାର କାରଣ ହେଲା, ଯେହେତୁ ଏଠି ଭୋକମରି ଥିଲା, ଲୋକ ଖାଇବାକୁ ପାଉନଥିଲେ, ଜଳସେଚନ ବ୍ୟବସ୍ଥା କରିକି ଚାଷୀମାନଙ୍କୁ ଜଳ ଦେଇକରି ଏଠି ଆହାର ଧାନ କରିବା ପାଇଁ ମୌକା ଦେଇଥିଲେ। ଏବଂ ଆପଣଙ୍କୁ କହିବି, ଏ ଅଞ୍ଚଳରେ ପୂର୍ବତନ ସାଂସଦ ଭକ୍ତଚରଣ ଦାସ ରେଲ ମନ୍ତ୍ରୀ ଥିଲେ, ସାଂସଦ ହେଇଥିଲେ। ସେହି ସମୟରେ ଏସ୍ ହସ୍ପିଟାଲ, ଆପଣ ଦେଖୁଛନ୍ତି ନୂଆପଡ଼ାରେ ହସ୍ପିଟାଲ ଦେଇଛନ୍ତି। ଆପଣ ଏନ୍ଏଚ୍ରେ ଯାହା ବି ଉନ୍ନତି ହେଇଛି, ଏନ୍ଏଚ୍ରୁ ବିଭିନ୍ନ ବହୁତ ଟଙ୍କା ଆସିଛି। ଆପଣ ଜୟରାମ ରମେଶ ଯେତେବେଳେ ମନ୍ତ୍ରୀ ଥିଲେ, ସୁନାବେଡ଼ା ଅଞ୍ଚଳକୁ 272 କୋଟି ଟଙ୍କା ଆଣିକି ରାସ୍ତାଘାଟର ଗମନାଗମନ କରିବା ସହିତ ଆଦିବାସୀମାନଙ୍କୁ ସ୍ପେଶିଆଲ ଘର ଦେଇଥିଲେ। ଏଠି ଯେତେବେଳେ ଭକ୍ତ ଦାସ ସାଂସଦ ଥିଲେ, ନୂଆପଡ଼ା ଜିଲ୍ଲାରେ ସେଣ୍ଟ୍ରାଲ ସ୍କୁଲ ସ୍ଥାପନ ହେଲା, ଏକକ ଆପଣଙ୍କର ଯେଉଁ ବିଦ୍ୟାଳୟ ସ୍ଥାପନ ହେଲା। ଏଇସବୁ ଡେଭଲପକୁ ନେଇକରି ଆମେ କଂଗ୍ରେସ ଗାଁକୁ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକ କଂଗ୍ରେସକୁ ଜନସମର୍ଥନ ଦେବା ପାଇଁ ମନ ବଲେଇଲେଣି ଏବଂ ନିଶ୍ଚିତ ଭାବରେ ଘାସିରାମ ମାଝୀ ବିଜୟୀ ହେବେ। ଆଉ ଗୋଟେ କଥା ଆମେ ଜାଣିବା, ଆପଣ ତ ଏତେ କଥା କହିଲେ, 24 ବର୍ଷର ବିଜେଡି ସରକାର ଥିଲା, ଏହା ପରେ ପରେ ଆପଣ କାହିଁ ଲାଗୁଛି ବିଜେଡିକୁ ଲୋକମାନେ ଭୋଟ ଦେବେନି, କଂଗ୍ରେସ ଆଡ଼କୁ ଧରିବେ? ଏ ଭିତରେ କ'ଣ ରହିଛି କାହିଁକି? ଦେଖନ୍ତୁ, ଯଦି ବିଜେଡି ସରକାର 24 ବର୍ଷ ଶାସନ କାଳରେ ଯଦି ସବୁଠୁ ନୂଆପଡ଼ାରେ ଯଦି ଦୁର୍ନୀତି ଯଦି କଥା କହିବା ବେଲେ, 24 ବର୍ଷ ଶାସନ କାଳରେ ଏ ବିଜେଡି ଏବଂ ବିଜେପି ମିଶିକରି 24 ବର୍ଷ ଶାସନ କରିଛନ୍ତି। ବସନ୍ତ ପଣ୍ଡା ମହୋଦୟ ବି ଥିଲେ ଏଠି ବିଧାୟକ, ରାଜୁ ଢୋଲକିଆ ବି ଥିଲେ ବିଧାୟକ, ଆଉ ସେ ସମୟରେ ବିଜେଡି ଏବଂ ବିଜେପି ସରକାରରେ ବି ଥିଲା। ଯଦି ନୂଆପଡ଼ା ଅଞ୍ଚଳର ଯାହା ବି କଂଗ୍ରେସ କରିଥିଲା, ଆଉ ଏ 25 ବର୍ଷ ଶାସନ କାଳରେ ନୂଆପଡ଼ାକୁ ପଛକୁ ଠେଲି ଦେଇଛନ୍ତି। ଏଠି ନା ପଛୁଆ ବର୍ଗଙ୍କ ପାଇଁ କ'ଣ କରିଛନ୍ତି ଆପଣ ଜାଣିଛନ୍ତି। 24 ବର୍ଷ ଶାସନ କାଳରେ ନବୀନ ବାବୁ ସବକନୁ ଯଦି ସମସ୍ତଙ୍କୁ ଅଧିକା ଧୋକା ଦେଇଛନ୍ତି, ତାହେଲେ ପଛୁଆ ବର୍ଗର ଲୋକକୁ ଧୋକା ଦେଇଛନ୍ତି। ୟୁପିଏ ସରକାର ଯେତେବେଳେ ସରକାରରେ ଥିଲେ, 27% ରିଜର୍ଭେସନ୍ ସମଗ୍ର ଭାରତବର୍ଷରେ ଲାଗୁ କରୁଥିବା ବେଳେ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଓବିସି ମାନଙ୍କ ପାଇଁ କୁଠାରଘାତ କଲେ। 27% ଜାଗାରେ SC BC କରି 10.25 ଦେଇକରି ଓବିସି ମାନଙ୍କୁ ତଳିତଳାନ୍ତ କରିଦେଲେ। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ଦାୟୀ ହେଇଛି। ସେ ଆମେ ଇସ୍ୟୁକୁ ନେଇକରି ଆଜି ଲୋକ ପ୍ରଶ୍ନ କରୁଛନ୍ତି ଯେ 24 ବର୍ଷ ଶାସନ କାଳରେ ବିଜୁ ଜନତା ଦଳଠୁ ଲୋକ ପାଇଲେ କ'ଣ? ଆଉ ଗୋଟେ କଥା, ଏଠି ଆମେ ଗ୍ରାଉଣ୍ଡ ଜିରୋରେ ବୁଲିଲା ବେଳେ ଦେଖିଲୁ, ଖବର ପାଇଲୁ, ଏଠି ଦାଦନ ସମସ୍ୟା ଭାରି ରହିଛି। ଇଏ 24 ବର୍ଷର ସରକାର, ତାପରେ ବିଜେପି ସରକାର ଏବେ ଆସିଲା, ପୂର୍ବରୁ ମଧ୍ୟ କଂଗ୍ରେସ ଥିଲା, କିନ୍ତୁ କାହିଁକି ଦାଦନ ସମସ୍ୟା ଏଠି ଦୂର ହେଉଛି? ଦେଖନ୍ତୁ, ଦାଦନ ସମସ୍ୟାକୁ ନେଇକରି ପୂର୍ବ ସରକାର ୟୁପିଏ ସରକାର ଏନ୍ଆର୍ଇଜେ ସ୍କିମ୍ ନେଲେ। ଏନ୍ଆର୍ଇଜେ ମାଧ୍ୟମରେ ଲୋକ କାମ ପାଇବେ, କାମଧନ୍ଦା ଅଭାବରୁ ବାହାର ଦେଶକୁ, ବାହାର ରାଜ୍ୟକୁ ଦାଦନ ଯାଉଛନ୍ତି, ତା ପାଇଁ ଏନ୍ଆର୍ଇଜେ କଲେ। ଏନ୍ଆର୍ଇଜେ ସବକନୁ ଯଦି ଆମେ କହିବା ଅଧିକାର ଦେଲେ, ଲୋକଙ୍କୁ କାମ କରିବାର ଅଧିକାର ଦେଲେ। କିନ୍ତୁ ଆଜି ବିଜେପି ସରକାର ଯେତେବେଳେ ଆସିଲା, ପୂର୍ବ ସରକାର 300 ଦିନ ପାଇଁ ଏନ୍ଆର୍ଇଜେ ଲୋକଙ୍କୁ କାମ ଦେଉଥିଲେ, ବର୍ତ୍ତମାନର ସରକାର ତାକୁ କମେଇକରି 100 ଦିନର କାମ ଦେଉଛନ୍ତି, ଯାହାଦ୍ୱାରା ଆଜି ଦାଦନ ସମସ୍ୟା ନୂଆପଡ଼ା ଜିଲ୍ଲାରେ ଉତ୍କଟ। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ପୂର୍ବତନ ସରକାର, ପୂର୍ବ ସରକାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ ଏବଂ ଅନୁରୂପ ଭାବରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦାୟୀ। ଏଇ ଦୁଇ ସରକାର, ଦୁଇ ଦଳ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଆଉ ଗୋଟେ କଥା ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠି ବିଜେପିକୁ କ୍ୟାଣ୍ଡିଡେଟ୍ ମିଳିଲା ନାହିଁ, କ'ଣ କଲେ? ବିଜେଡ଼ି ଦଳର କ୍ୟାଣ୍ଡିଡେଟ୍କୁ ନେଇକରି କିଣିଲେ। ଅନୁରୂପ ଭାବରେ ବିଜୁ ଜନତା ଦଳ କ'ଣ କଲା? ତାଙ୍କ ପାଖରେ ଏଠି କ୍ୟାଣ୍ଡିଡେଟ୍ କିଛି ମିଳିଲା ନାହିଁ, ସେ କ'ଣ କଲେ? ବରଗଡ଼ରୁ ଆଣିଲେ। କ'ଣ ଏଇ ନୂଆପଡ଼ା ଜିଲ୍ଲାରେ ରାଜନୀତି କରିବା ପାଇଁ କ'ଣ ଲୋକ ନାହାନ୍ତି? ନିଶ୍ଚିତ ଭାବରେ ବିଜେଡ଼ି ଦଳ ହେଉଛି ବିଜେପିର ବି ଟିମ୍, ଆଉ ନିଶ୍ଚିତ ଭାବରେ ଏଠି ବିଜେପିକୁ ଜିତେଇବା ପାଇଁ, ବିଜେପିକୁ ଖୁସି କରିବା ପାଇଁ, ଯେହେତୁ ତାଙ୍କ ନାଁରେ ବିଭିନ୍ନ ବିଗତ 24 ବର୍ଷରେ ବହୁତ ସ୍କାମ୍ କରିଛନ୍ତି, ଏ ସ୍କାମ୍ରୁ ବର୍ତ୍ତିବା ପାଇଁ, ଆଉ ଯେତେ ଇସ୍ୟୁ ଅଛି, ପରୀରେ କାହାର ନାଁ ଉଠୁଛି? ଅରୁଣ ସାହୁଙ୍କ ନାଁ ଉଠୁଛି। ମମିତା ମେହେରରେ କାହା ନାଁ ଉଠୁଛି? ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଉଠୁଛି। ଆପଣଙ୍କର ବ୍ଲାକ୍ ରୋଜ୍ରେ କାହା ନାଁ ଉଠୁଛି? ବବି ଦାସର ନାଁ ଉଠୁଛି। ଏ ସବୁଠୁ ବର୍ତ୍ତିବା ପାଇଁ ଆଜି ବବି ଦାସ ବିଶ୍ୱ ଠକ। ବିଶ୍ୱ ଠକରେ ଯଦି ଆପଣ ଏଇଟା କରିବେ ବୋଲେ ବବି ଦାସ ହେଉଛି ବିଶ୍ୱ ଠକ। ଅନୁରୂପ ଭାବରେ ଯେଉଁ ଲୋକମାନେ ଅଛନ୍ତି, ବିଭିନ୍ନ କେସ୍ରେ ଫସିଛନ୍ତି, ସେଠିରେ ବର୍ତ୍ତିବା ପାଇଁ ଏଠି ସେମାନେ ବିଜେପି ପାଇଁ କାମ କରୁଛନ୍ତି, ବିଜେଡ଼ି ଜିତିବା ପାଇଁ କାମ କରୁନାହାନ୍ତି।